ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବ ଆସନ୍ତା ତିନି ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ଆକାଶ ମେଘୁଆ ରହିଲେ ବି ସ୍ୱାଭାବିକଠାରୁ 2-3 ଡିଗ୍ରୀ ଉପରେ ରହିବ ପାରଦ 12 ତାରିଖ ପରେ ପୁଣି ଉପରମୁହାଁ ହେବ ତାତି ଆଭ୍ୟନ୍ତରୀଣ ଓଡ଼ିଶା ଓ ଛତିଶଗଡ଼ ଉପକୂଳ ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏହାର ପ୍ରଭାବ ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିଛି ରାଜ୍ୟର କିଛି ସ୍ଥାନରେ ଆକାଶ ମେଘୁଆ ରହିବା ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି ଲାଞ୍ଜିଗଡ଼ରେ 3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ତାପମାତ୍ରା ଦେଖିବା ଆମର ସର୍ବାଧିକ ତାପମାତ୍ରା ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ 37.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ବର୍ତ୍ତମାନ ଯେଉଁ ରହୁଛି ମୁଖ୍ୟତଃ ଭାବରେ ଯେଉଁ ପାଣିପାଗ ନିୟାମକ ଗୋଟିଏ ଘୂର୍ଣ୍ଣିବଳୟ ରହିଛି ସକ୍ରିୟ ରହିଛି ଯେଉଁଟାକି ଆଭ୍ୟନ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଅଞ୍ଚଳରେ ବାୟୁମଣ୍ଡଳରେ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ତା ସହିତ ଯେଉଁ ପଶ୍ଚିମା ଝଡ଼ ଯେଉଁ ସୃଷ୍ଟି ହୋଇଥିଲା ତାହା ମଧ୍ୟ ବର୍ତ୍ତମାନ ସକ୍ରିୟ ରହିଛି ଯାହାର ଅକ୍ଷ ଆମର ପାଖାପାଖି 76 ଡିଗ୍ରୀ ପୂର୍ବ ଦ୍ରାଘିମା ଏବଂ ପାଖାପାଖି 23 ଡିଗ୍ରୀ ଉତ୍ତର ଅକ୍ଷାଂଶ ନିକଟରେ ସକ୍ରିୟ ରହିଛି ରାଜ୍ୟରେ ସକ୍ରିୟ ରହିଛି ପଶ୍ଚିମା ଝଡ଼ ଏହାର ପ୍ରଭାବରେ ଆସନ୍ତାକାଲି ସୁନ୍ଦରଗଡ଼ ସମ୍ବଲପୁର ଦେବଗଡ଼ ଅନୁଗୁଳ ଢେଙ୍କାନାଳ କେନ୍ଦୁଝର ଯାଜପୁର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି 10 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 7ଟି ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆସନ୍ତା 5 ଦିନ ମଧ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ କମିବା ସହ ସ୍ୱାଭାବିକଠାରୁ 2-3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ରାଜ୍ୟରେ ଅହେତୁକ ଭାବେ ତାପମାତ୍ରା ବୃଦ୍ଧି ହେବା ସହ ହିଟ୍ ୱେଭ୍ କଣ୍ଡିସନ ସୃଷ୍ଟି ହେବା ଆଶଙ୍କା ରହିଛି ଏହି ଯେଉଁ ବର୍ଷାର ପ୍ରଭାବ ଆମର ଆସନ୍ତାକାଲି ଏବଂ 10 ତାରିଖ ଏହି 2 ଦିନ ମଧ୍ୟ 3 ଦିନ ମୁଖ୍ୟତଃ ଭାବରେ ଆଜିରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବାର ସମ୍ଭାବନା ରହୁଛି ତା ସହିତ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ଯୋଗୁଁ ଆମର ଯଦି ଦେଖିବା ଡେ 2 ଅର୍ଥାତ୍ ଆସନ୍ତାକାଲି ଆମର ଖାସ କରିକି ମୟୂରଭଞ୍ଜ କେଉଁଝର ଯାଜପୁର ଢେଙ୍କାନାଳ ଅନୁଗୁଳ ଦେବଗଡ଼ ସମ୍ବଲପୁର ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ 1-2 ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି ନଭେମ୍ବର ମାସରୁ ରାଜ୍ୟରେ ବର୍ଷା ହୋଇନଥିବା ବେଳେ ପଶ୍ଚିମା ଝଡ଼ ମଧ୍ୟ ସକ୍ରିୟ ନଥିଲା ଏଭଳି ସ୍ଥିତି ପାଇଁ ରାଜ୍ୟରେ ଦୀର୍ଘ 4 ମାସ ପର୍ଯ୍ୟନ୍ତ ପାରଦ ଉପରମୁହାଁ ହୋଇଥିଲା ପଶ୍ଚିମା ଝଡ଼ ପ୍ରଭାବରେ ଗତ 3 ଦିନ ହେବ ତାପମାତ୍ରା ସ୍ଥିର ରହିବା ସହ ତାତିରୁ ଆଶ୍ୱସ୍ତି ମିଳିଛି ତେବେ ଆସନ୍ତା ସପ୍ତାହରେ ସ୍ଥିତି ସାଂଘାତିକ ହୋଇପାରେ ବୋଲି ପୂର୍ବରୁ ଆକଳନ କରି ଓଡ଼ିଶାର ଅଧିକାଂଶ ସ୍ଥାନକୁ ଅରେଞ୍ଜ ଏବଂ ରେଡ୍ ମାର୍କ ଜାରି କରିଥିଲା ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ ନନ୍ଦିଘୋଷ ଟିଭି